ଆମେ ଦୁହେଁ ଦୁହିଁଙ୍କ ପାଇଁ ଉପଯୁକ୍ତ, କିନ୍ତୁ ଜଣେ ଆଉ ଜଣଙ୍କ ପାଇଁ ଗଢ଼ା ହେଇନି। ଆମେ ଏକ ହେଇକି ବି ଏକାଠି ହେଇପାରିବାନି। ମଜବୁର ଅଛେ ଆମେ ଏ ପରିସ୍ଥିତି ପାଇଁ, ପରିବାର ପାଇଁ। ଏଠି କେହି ବି ବୁଝିପାରିବେନି ଆମର ଏଇ ଇମୋସନକୁ। ଆମକୁ ଅଲଗା ହେବାକୁ ପଡ଼ିବ ଏଇ ପ୍ରେମ ପାଇଁ, ଆମର ଏଇ ପ୍ରେମ ପାଇଁ। ସମସ୍ତେ ଅଛନ୍ତି ବିରୋଧରେ, କେହି ବୁଝିବାକୁ ନାରାଜ। ଆମେ ଆମ ଖୁସି ଭୁଲିଯିବା, କିନ୍ତୁ ନିଜ ଲୋକକୁ କେବେ ନୁହେଁ। ଭଲ ପାଇବା ଦୁଇ ପଟୁ ହେଇକି ବି ପରିପୂର୍ଣ୍ଣ ହେଇପାରୁନି। କିଛି ପରିସ୍ଥିତି ଏମିତି ଅଛି ଯାହା ଆମ ଦୁହିଁଙ୍କୁ ମିଶିବାକୁ ଦେଇପାରୁନି। ଆମେ ସ୍ୱାର୍ଥୀ ନୁହେଁ, ବାସ୍ ଭାଗ୍ୟରେଖା ଆମର ଅଲଗା। ପ୍ରେମ ଏପଟୁ ବି ଅଛି, ପ୍ରେମ ସେପଟୁ ବି, ବାସ୍ ଅଧା ରହିଗଲା କାହାଣୀ। ପରେ ଯଦି କେବେ ଯାଅ ସାମ୍ନା ବାଟେ, ତୁମେ ରହିଯିବନି ମୋତେ ଦେଖିକରି। ମୁଁ ଚାହେଁ ନା ସେହି କ୍ଷଣ ଆମ ଦୁହିଁଙ୍କୁ ପୁଣି ଥରେ ମନେ ପଡ଼ିଯାଉ, ଯାହା ବିତି ଯାଇଥିଲା ଆମରି। ପ୍ରେମ ତ ଆମ ଦୁହିଁଙ୍କ ମନରେ ସେବେ ବି ଥିବ। କଥା ତ ଏଇଆ ଯେ ଆମେ ଜଣେ ଆଉ ଜଣକୁ ଦେଖି ହସି ପାରୁନଥିବା। ତୁମେ ଆଉ କାହା ସାଥେ, ମୁଁ ଆଉ କାହା ସାଥେ। ଆମେ ଚାହିଁକି ବି ଜଣେ ଆଉ ଜଣକୁ ଭାବି ପାରୁନଥିବା। କେବେ ଭିଡ଼ରେ ଏକାକୀ ଠିଆ ହେଇ ତୁମେ ତୁମ ନିଜ ସହ କଥା ହେଉଥିବ। ମୁଁ ଜାଣିଛି ଯେ ତୁମେ ନିଜ ଭିତରେ ମୋ କଥା ହିଁ ଭାବୁଥିବ। କିଏ ପଚାରନ୍ତି ଯଦି ତୁମେ କ'ଣ ଭାବୁଛ, ତୁମେ କିଛି ନୁହେଁ କହି ଭୁଲେଇ ଦେବ। ମୋ ନାଁ ମୁହଁରୁ ବାହାରିଯାଏ ଯଦି ତ ମିଷ୍ଟେକ୍ କହି ସମ୍ଭାଳି ନେବ। ଆମେ ଚେଷ୍ଟା ତ କରିଛେ ସମସ୍ତଙ୍କୁ କେତେ ବୁଝେଇବାକୁ, ଆଉ ଦେଖି ବି ସାରିଛେ କି ଆମଠାରୁ ବେଶୀ ତାଙ୍କୁ ଆବଶ୍ୟକ ଏଇ ଦୁନିଆର। ଆମକୁ ଦୂରେଇ ଯିବାକୁ ହେବ। ମୁଁ ଜାଣିଛି ତୁମେ ନିଜକୁ ବୁଝେଇ ନେବ, ବାସ୍ ଚମକି ପଡ଼ିବନି। ଯେମିତି ପ୍ରେମରେ ଜଣେ ଆଉ ଜଣଙ୍କର ଶକ୍ତି ହେଇଛେ, ଆମେ ଅଲଗା ହେଲେ ବି ଧୈର୍ଯ୍ୟର ସହ ପରିସ୍ଥିତିକୁ ବି ଆଉ କେତେ ଦୋଷ ଦେବା। ମାନି ନେବା ଯେ ଆମେ ନଥିଲେ ଜଣେ ଆଉ ଜଣଙ୍କ ଭାଗ୍ୟରେ। ଆମେ ଜଣେ ଆଉ ଜଣଙ୍କ ପାଇଁ ଉପଯୁକ୍ତ, କିନ୍ତୁ ଜଣେ ଆଉ ଜଣଙ୍କ ପାଇଁ ଗଢ଼ା ହେଇନି। ସତ ପ୍ରେମ ଆଜିକାଲି ମିଳେନି ଜମା, ଆଉ ଯାହାକୁ ବି ମିଳେ ଦୁନିଆ ତାଙ୍କୁ ଏକାଠି ହେବାକୁ ଦିଏନି ଜମା।